4 କୋଟି ଓଡ଼ିଆଙ୍କର ଏଇଟା ହେଉଛି ବିଜୟ। ଦୀର୍ଘ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏ ରତ୍ନଭଣ୍ଡାର ସମ୍ପର୍କିତ ବିଷୟବସ୍ତୁକୁ ଜନମାନସକୁ ଆଣିଛି। ଚାବି ଚୋରି ଠାରୁ ଆରମ୍ଭ କରି ରତ୍ନ ଅଳଙ୍କାର ଗଣତି ନ କରିବାର ଯେଉଁ ଚକ୍ରାନ୍ତ ଆଜି ହାଇକୋର୍ଟଙ୍କ ରାୟ ବଳରେ ପଣ୍ଡ ହୋଇଛି। ଏବେ ରତ୍ନଭଣ୍ଡାର ଖୋଲାଯିବା ଏବଂ ରତ୍ନ ଗଣତି ହେବାର ପଥ ସମ୍ପୂର୍ଣ୍ଣ ପରିଷ୍କାର କଲେ ହାଇକୋର୍ଟ। ମାନ୍ୟବର ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କର ଖଣ୍ଡପୀଠ ଆଜି ଯେଉଁ ରାୟ ପ୍ରଦାନ କରିଛନ୍ତି ତାହା ଯୁଗାନ୍ତକାରୀ। ଏମାନେ ସମୀର ମହାନ୍ତିଙ୍କର ଲୋକସ୍ ନାହିଁ, ଅର୍ଥାତ୍ ସେ ରିଟ୍ ପିଟିସନ୍ ଦାଖଲ କରିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି ବୋଲି ସରକାର ଯେଉଁ ଅବାନ୍ତର ଯୁକ୍ତି ବାଢ଼ୁଥିଲେ, ହାଇକୋର୍ଟ ସେ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି ସମୀର ମହାନ୍ତିଙ୍କର ଅଧିକାର ଅଛି ବୋଲି ଦର୍ଶାଇବା ସହିତ ଶ୍ରୀମନ୍ଦିର କମିଟି ଯେଉଁ ହାଇପାୱାର କମିଟି କଥା କହିଛି, ଆମେ ଗଠନ କରିଛୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ, ସେ ସମ୍ପର୍କରେ ସରକାର 2 ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବାକୁ ନେଇ ସରକାର ଯେଉଁ ତୁ ମେ ମେ ଲୁଚକାଳି ଖେଳ ଖେଳୁଥିଲେ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ଖେଳୁଥିଲେ, ଆଜି ହାଇକୋର୍ଟଙ୍କ ରାୟ ବଳରେ ତା ପଣ୍ଡ ହୋଇଛି। ଏ ଚକ୍ରାନ୍ତ ଏମାନଙ୍କର ବର୍ତ୍ତମାନ ଧରା ପଡ଼ିଲା ଏବଂ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବାର ବାଟ ପଥ ପରିଷ୍କାର ହେଲା। ଆଉ କ'ଣ ପଚାରିବେ କୁହନ୍ତୁ। ଟେମ୍ପୁଲ ଆଡମିନିଷ୍ଟ୍ରେସନ ହାଇକୋର୍ଟରେ ସତ୍ୟପାଠ କରି କହିଛନ୍ତି ଯେ ଆମେ ସୁପ୍ରିମକୋର୍ଟ ଜଜ୍, ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ କି ହାଇକୋର୍ଟ ଜଜ୍କୁ ନେଇ ଏକ କମିଟି ଗଠନ କରିବା ପାଇଁ ସରକାରଙ୍କୁ ଲେଖିଛୁ, ଏବଂ ସେଥିପାଇଁ ହାଇକୋର୍ଟ କହିଲେ ଯେ ଯେଉଁ କମିଟି ରେକମେଣ୍ଡେସନ କରିବ, ହାଇପାୱାର କମିଟି ଗଠନ କରିବା କଥା, ସରକାର ତାକୁ ରାଜ୍ୟ ସରକାର 2 ମାସ ଭିତରେ ନିଷ୍ପତ୍ତି ନେବେ ସେ କମିଟି ଗଠନ ସମ୍ପର୍କରେ। ଇଏ ଯେଉଁ ଆସନ୍ତା ବର୍ଷ ଅକ୍ଟୋବର ମାସରେ ସାଧାରଣ ନିର୍ବାଚନ ଜିତିବା ପରେ ବୋଧେ ଭାବୁଥିଲେ ଗୋଟେ ଆମେ ଜିତିଯିବୁ କି, ଏବଂ ତାକୁ ଆଳ କରି ଗୋଟେ ବର୍ଷ ଘୁଞ୍ଚେଇ ଦେବା ପାଇଁ ଯେଉଁ ଦୁଃପ୍ରୟାସ କରୁଥିଲେ, ଯେଉଁ ପ୍ରକାର ବୃଥା ପ୍ରୟାସ କରୁଥିଲେ, ଆଜି ହାଇକୋର୍ଟଙ୍କ ରାୟ ବଳରେ ତା ପଣ୍ଡ ହୋଇଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବ, ଇଏ ଜଗନ୍ନାଥଙ୍କର ଇଚ୍ଛା। ପ୍ରଭୁ ଜଗନ୍ନାଥ ନିଜ ଅଳଙ୍କାରର ନିଜେ ସୁରକ୍ଷା ବ୍ୟବସ୍ଥା ଆଜି ହାଇକୋର୍ଟ ଜରିଆରେ କରିଛନ୍ତି। जदि आपणक आम भिडियोटी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।